ଆଜି ଆମେ ପଢ଼ିବା ଟେନ୍ସ ବା କାଳ କାହାକୁ କୁହାଯାଏ। କ୍ରିୟା ଗୋଟିଏ ବା ଅଧିକ ରୂପରେ ପ୍ରକାଶିତ ହୋଇ କାର୍ଯ୍ୟ, ଘଟଣା, ଅବସ୍ଥା, ସମୟ ସହିତ ସମ୍ପର୍କିତ ହେଲେ ତାହାକୁ ଆମେ କାଳ ବା ଟେନ୍ସ ବୋଲି କହିଥାଉ। କାର୍ଯ୍ୟ, ଘଟଣା, ଅବସ୍ଥା ଆଉ ସମୟ କ'ଣ, ତା ପାଇଁ ଆମେ ଏଠି ଉଦାହରଣ ନେଇଛେ। ଏଇଗୁଡ଼ିକ ହେଉଛି କ'ଣ ନା କ୍ରିୟା। କ୍ରିୟା କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ପଦଟି କର୍ତ୍ତାର କାର୍ଯ୍ୟ ପ୍ରକାଶ କରେ, ଆମେ ତାକୁ କ୍ରିୟାପଦ ବା କ୍ରିୟା ବୋଲି କହିଥାଉ। ଏଠାରେ ଯଦି ଆମେ କ୍ରିୟାପଦ ନେବା ରାଇଟ୍, ତାହା ପାଷ୍ଟ ଟେନ୍ସରେ କ'ଣ ହେବ ନା ରୋଟ୍ ହେଇଯିବ। ଆଉ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ କ'ଣ ନା ଆମେ ଏଇଠୁ ଜାଣିବା ଯେ କାଳ ହେଉଛି ଦୁଇ ପ୍ରକାରର, ଯଥା ବର୍ତ୍ତମାନ କାଳ ଏବଂ ଅତୀତ କାଳ। ବର୍ତ୍ତମାନ କାଳକୁ ଆମେ ଇଂଲିଶରେ କହୁଛେ ପ୍ରେଜେଣ୍ଟ ଟେନ୍ସ ଏବଂ ଅତୀତ କାଳକୁ ଆମେ କହୁଛେ ପାଷ୍ଟ ଟେନ୍ସ। ଯଦି ବର୍ତ୍ତମାନ କାଳରେ କୌଣସି ଏକ କ୍ରିୟାପଦ ଅଛି ରାଇଟ୍, ତାହା ନିଶ୍ଚିନ୍ତ ପାଷ୍ଟ ଟେନ୍ସରେ ରୋଟ୍ ହେଇଯିବ ଏବଂ ଯଦି ପ୍ରେଜେଣ୍ଟ ଟେନ୍ସରେ କିପ୍ ଅଛି, ତାହା ପାଷ୍ଟ ଟେନ୍ସରେ କେପ୍ଟ ହେଇଯିବ।